ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜିର ଏଇ ସେକ୍ସନ୍ରେ ଆମେ ଜାଣିବା ଓଡ଼ିଆ ସାହିତ୍ୟ ଏବଂ କବିଙ୍କ ବିଷୟରେ। ଓକେ, ବିଳମ୍ବ ନ କରି ଆମର ଆଜି କ୍ଲାସ୍କୁ ଷ୍ଟାର୍ଟ କରିବା। ଓଡ଼ିଆ ସାହିତ୍ୟର ପ୍ରଥମ କବି କିଏ? ସାରଳା ଦାସ। ଓଡ଼ିଆ ମହାଭାରତର ରଚୟିତା କିଏ ନା ସାରଳା ଦାସ। ଓଡ଼ିଶାର ପ୍ରଥମ ଗାଳ୍ପିକଙ୍କ ନାମ କ'ଣ? ଫକୀରମୋହନ ସେନାପତି। 4 ନମ୍ବର ପ୍ରଶ୍ନ, କବି ସମ୍ରାଟଙ୍କ ନାମରେ କେଉଁ କବି ଜଣାଶୁଣା? ଉପେନ୍ଦ୍ର ଭଞ୍ଜ। ରେବତୀ କ୍ଷୁଦ୍ରଗଳ୍ପଟି କାହାଙ୍କ ଦ୍ୱାରା ରଚିତ ହୋଇଥିଲା? ଫକୀରମୋହନ ସେନାପତି। ଓଡ଼ିଆ ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। 7 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଗୁପ୍ତ ଗୀତା ପୁସ୍ତକ କାହା ଦ୍ୱାରା ଲିଖିତ? ବଳରାମ ଦାସ। ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାଟିକୁ କିଏ ରଚନା କରିଥିଲେ? ଠିକ୍ ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାଟିକୁ କିଏ ରଚନା କରିଥିଲେ? ରାମକୃଷ୍ଣ ନନ୍ଦ। ଓଡ଼ିଶାର ପ୍ରଥମ ନାରୀ କବି କିଏ? ସୁଲକ୍ଷଣା ଦେବୀ। ସୁଲକ୍ଷଣା ଦେବୀ। 11 ନମ୍ବର ପ୍ରଶ୍ନ, ଅଗ୍ନି ପରୀକ୍ଷା ପୁସ୍ତକର ରଚୟିତା କିଏ? ଅଗ୍ନି ପରୀକ୍ଷା ପୁସ୍ତକର ରଚୟିତା କିଏ ନା ବିଜୟ କୁମାର ମିଶ୍ର। ଦାରୁ ଦେବତାର ରଚୟିତା କିଏ? ଦାରୁ ଦେବତାର ରଚୟିତା ହେଉଛନ୍ତି ଡକ୍ଟର ବେଣୁ ମାଧବ ପାଢ଼ୀ। ଡକ୍ଟର ବେଣୁ ମାଧବ ପାଢ଼ୀ। ବାଡ଼ୁଅ ନଦୀ, ବାଡ଼ୁଅ ନଦୀର ଲେଖକ କିଏ ନା ବାଡ଼ୁଅ ନଦୀର ଲେଖକ ହେଉଛନ୍ତି ସୁଭାଷ କର। ସୁଭାଷ କର। କଣା ମାମୁଁ, କଣା ମାମୁଁର, କଣା ମାମୁଁର ପୁସ୍ତକର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଶ୍ରୀ ରାଧା, ଶ୍ରୀ ରାଧା ପୁସ୍ତକର ରଚୟିତା କିଏ? ଶ୍ରୀ ରାଧା ପୁସ୍ତକ ରଚୟିତା ହେଉଛନ୍ତି ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ରଚୟିତା କିଏ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ରଚୟିତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। 17 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପ୍ରାୟ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ଆସିଥାଏ। ତପସ୍ୱିନୀ ପୁସ୍ତକର ରଚୟିତା କିଏ? ଗଙ୍ଗାଧର ମେହେର। ଲାବଣ୍ୟବତୀ, ଲାବଣ୍ୟବତୀ ଓ ବୈଦେହୀଶ ବିଳାସ ରଚୟିତା କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉର୍ବଶୀ ପୁସ୍ତକଟି କେଉଁ ରଚନା କିଏ ରଚନା କରିଥିଲେ? ଉର୍ବଶୀ ପୁସ୍ତକଟି କିଏ ରଚନା କରିଥିଲେ? କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ। କଳଙ୍କିତ ସୂର୍ଯ୍ୟର ଲେଖକ କିଏ? କଳଙ୍କିତ ସୂର୍ଯ୍ୟର ଲେଖକ ହେଉଛନ୍ତି ଡକ୍ଟର ରତ୍ନାକର ଚଇନି। ଡକ୍ଟର ରତ୍ନାକର ଚଇନି। 21 ନମ୍ବର ପ୍ରଶ୍ନ, ଓଡ଼ିଶାର ସନ୍ଥ କବି କିଏ? ଓଡ଼ିଶାର ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଓକେ, 22 ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀ ସାବତ କେଉଁ ନାମରେ ଜଣାଶୁଣା? ଉତ୍କଳ ଭାରତୀ। ଉତ୍କଳ ଭାରତୀ ନାମରେ ଜଣାଶୁଣା କୁନ୍ତଳା କୁମାରୀ ସାବତ। ଗୋବିନ୍ଦ ସରି କବି ଗୋଦାବରୀଶ ମିଶ୍ର କେଉଁ ନାମରେ ଜଣାଶୁଣା? ଗୋଠ କବି। ପ୍ରକୃତି କବି ଭାବେ କିଏ ଜଣାଶୁଣା? ପ୍ରକୃତି କବି ଭାବେ ଜଣାଶୁଣା ଗଙ୍ଗାଧର ମେହେର। କୁଳବୁଦ୍ଧ ନାମରେ କେଉଁ କବି ଜଣାଶୁଣା? ମଧୁସୂଦନ ଦାସ। କବି ନନ୍ଦକିଶୋର ବଳ କେଉଁ ନାମରେ ଜଣାଶୁଣା? ପଲ୍ଲୀ କବି। 27 ନମ୍ବର ପ୍ରଶ୍ନ ଦେଖିବା ସାଙ୍ଗମାନେ। ତା ପୂର୍ବରୁ ଟିକେ ଦୟା କରିକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପ୍ରେମ କବି, ପ୍ରେମ କବିର ଆଖ୍ୟା କେଉଁ କବିଙ୍କୁ ଦିଆଯାଇଛି? ମାୟାଧର ମାନସିଂହ। ଛନ୍ଦ କବି ଭାବରେ କିଏ ପରିଚିତ? ରାଧାମୋହନ ଗଡ଼ନାୟକ। ବିପ୍ଳବ କବିଙ୍କ ନାମରେ କେଉଁ କବି ଜଣାଶୁଣା? ବିପ୍ଳବ କବିଙ୍କ ନାମରେ କେଉଁ କବି ଜଣାଶୁଣା? ରବି ସିଂହ। ବ୍ୟଙ୍ଗ କବି, ବ୍ୟଙ୍ଗ କବି ନାମରେ କିଏ ଜଣାଶୁଣା? ଯଦୁମଣି ମହାପାତ୍ର। କାନ୍ତ କବି ନାମରେ କେଉଁ କବି ଜଣାଶୁଣା? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗୀତ କବି ଗୋପାଳକୃଷ୍ଣ ପଟ୍ଟନାୟକ। ଗୀତ କବି, ଗୀତ କବି ଗୋପାଳକୃଷ୍ଣ ପଟ୍ଟନାୟକ। ଆଚାର୍ଯ୍ୟ ନାମରେ କିଏ ଜଣାଶୁଣା? ଆଚାର୍ଯ୍ୟ ହରିହର ଦାସ। କାଳନିଧି ନାମରେ କିଏ ଜଣାଶୁଣା? ଅଶ୍ୱିନୀ କୁମାର ଘୋଷ। କାଳନିଧି ଅଶ୍ୱିନୀ କୁମାର ଘୋଷ। ଦେଖିବା ଲକ୍ଷ୍ମୀ ପୁରାଣ ପୁସ୍ତକ ରଚୟିତା କିଏ? ଏଇଟା ମ୍ୟାକ୍ସିମମ୍ ପିଲା ଜାଣିଥିବେ। ଲକ୍ଷ୍ମୀ ପୁରାଣ ପୁସ୍ତକ ରଚୟିତା ହେଉଛନ୍ତି କବି ବଳରାମ ଦାସ। ନୀଳାଚଳ ପୁସ୍ତକର ରଚୟିତା କିଏ? ନୀଳାଚଳ ପୁସ୍ତକ ରଚୟିତା ହେଉଛନ୍ତି ମଧୁସୂଦନ ଦାସ। ମନବୋଧ ଚଉତିଶାର ରଚୟିତା କିଏ? ନା ଭକ୍ତଚରଣ ଦାସ। ଅମୃତ ଫଳ, ଅମୃତ ଫଳ ଲେଖକ କିଏ? ମନୋଜ ଦାସ। ମନୋଜ ଦାସ ଅମୃତ ଫଳ। ମନୋଜ ଦାସଙ୍କ ଘର କେଉଁଠି କମେଣ୍ଟ ବକ୍ସରେ ଜଣାଇବେ। କବି ସୂର୍ଯ୍ୟ କେଉଁ କବିଙ୍କୁ କହନ୍ତି? ବଳଦେବ ରଥ। କବି ସୂର୍ଯ୍ୟ। ପ୍ରଥମ ଶିଶୁ ପତ୍ରିକା ନାମ କ'ଣ? ପ୍ରଭାତ। ମଥୁରା ମଙ୍ଗଳ ରଚୟିତା କିଏ? ନା ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ହେଉଛନ୍ତି ମଥୁରା ମଙ୍ଗଳର ରଚୟିତା। ନୀଳାଦ୍ରି ବିଜୟ ଉପନ୍ୟାସ ରଚୟିତା କିଏ? ନା ସୁରେନ୍ଦ୍ର ମହାନ୍ତି। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ ରଚୟିତା କିଏ? ନା ଗୋବିନ୍ଦ ଚନ୍ଦ୍ର। ଅମାବାସ୍ୟା ଚନ୍ଦ୍ର ଉପନ୍ୟାସ ରଚୟିତା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ। ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱର ରଚୟିତା କିଏ? ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱର ରଚୟିତା କିଏ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ରମାଦେବୀଙ୍କ ଆତ୍ମଜୀବନୀ ଉପରେ ପ୍ରକାଶିତ ପୁସ୍ତକର ନାମ କ'ଣ? ଜୀବନ ପଥେ। ରମାଦେବୀଙ୍କ ଆତ୍ମଜୀବନୀ ପୁସ୍ତକ ରଚିତ ଜୀବନ ପଥେ। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? 49ଟି। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠାତା କିଏ? ମଧୁସୂଦନ ରାଓ। ମେଘନାଦ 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 ବଧ ଗ୍ରନ୍ଥର ଲେଖକ କିଏ? ବୈଷ୍ଣବ ପାଣି। ଓଡ଼ିଆ ସାହିତ୍ୟର ବ୍ୟାସଦେବ କାହାକୁ କୁହାଯାଏ? ସାରଳା ଦାସ। ଆଦିକବି ସାରଳା ଦାସ କେଉଁ ଦେବୀଙ୍କ ଭକ୍ତ ଥିଲେ? ମା ସାରଳା। ଓଡ଼ିଆ ଇତିହାସ ପୁସ୍ତକ ରଚୟିତା କିଏ? କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ର ଓଡ଼ିଆ ଇତିହାସ ପୁସ୍ତକର ଓଡ଼ିଶା ଇତିହାସ ପୁସ୍ତକର ରଚୟିତା ଅଟନ୍ତି। ଉଡ୍ରର ଆଦିବାସୀ ନାମ କ'ଣ? ଉଡ୍ରର ଆଦିବାସୀ ନାମ କ'ଣ? କୃଷି। ଉଡ୍ରର ଆଦିବାସୀ ନାମ ହେଉଛି କୃଷି। ଓଡ଼ିଶାର ଜାତୀୟ ବାଇବେଲ କାହାକୁ କୁହାଯାଏ? ଓଡ଼ିଆ ଭାଗବତ। ଭକ୍ତି ଭାଗବତ କାହା ଦ୍ୱାରା ରଚିତ? ଭକ୍ତି ଭାଗବତ କାହା ଦ୍ୱାରା ରଚିତ? ଜୟଦେବ ଆଚାର୍ଯ୍ୟ। ବିଶ୍ୱନାଥ କବିରାଜ। ବିଶ୍ୱନାଥ କବିରାଜ କେଉଁ ପୁସ୍ତକ ରଚନା କରିଥିଲେ? ସାହିତ୍ୟ ଦର୍ପଣ। ଏକାନ୍ତ ସୂର୍ଯ୍ୟ ପୁସ୍ତକର ଲେଖକ କିଏ? ଏକାନ୍ତ ପୁସ୍ତକର ସୂର୍ଯ୍ୟ ଲେଖକ ରାମଚନ୍ଦ୍ର ମିଶ୍ର। ମରୁଝଡ଼ ମରୁଝଡ଼ ପୁସ୍ତକ ରଚୟିତା କିଏ? ସଂଯୁକ୍ତ ମହାନ୍ତି। ମାଟିର ମଣିଷ ମାଟିର ମଣିଷର ପୁସ୍ତକର ରଚୟିତା କିଏ? ମାଟିର ମଣିଷ ପୁସ୍ତକ ରଚୟିତା କାଳନ୍ଦୀ ପାଣିଗ୍ରାହୀ। କେଳି ରହସ୍ୟ କେଳି ରହସ୍ୟର ପୁସ୍ତକ ରଚୟିତା କିଏ? ପଣ୍ଡିତ ବିଦ୍ୟାଧର। ଶକୁନ୍ତଳା ପୁସ୍ତକର ରଚୟିତା କିଏ? ଶକୁନ୍ତଳା ପୁସ୍ତକର ରଚୟିତା ହେଉଛନ୍ତି କୃପାସିନ୍ଧୁ ବସୁ। ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳ ଗାଥାର ରଚୟିତା କିଏ? ମଧୁସୂଦନ ରାୟ। ଉତ୍କଳ ଗାଥା ରଚୟିତା ହେଉଛନ୍ତି ମଧୁସୂଦନ ରାୟ। ଯାଯାବର ପୁସ୍ତକର କାହା ଦ୍ୱାରା ରଚିତ? ରାଧାନାଥ ରଥ। ଆହୁତି ଆହୁତି ରଚୟିତା କିଏ? ନା କାଳୀଚରଣ ପଟ୍ଟନାୟକ। ଅମୃତ ଅନୁଭବ ପୁସ୍ତକ ରଚୟିତା କିଏ? ନା ଅନ୍ନପୂର୍ଣ୍ଣା ମହାରଣା। ମଶାଣିର ଫୁଲ, ଆଜିର ଶେଷ ପ୍ରଶ୍ନ ଯେ ମଶାଣିର ଫୁଲ ପୁସ୍ତକ ରଚୟିତା କିଏ? ଗୋପାଳ ଛତ୍ରା। ଓକେ, ଏତିକିରେ ଆଜି ଆମେ ଆଜିର ପ୍ରଶ୍ନ ଶେଷ କରିବା। ଧନ୍ୟବାଦ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।